आमे जाइथिलु एक छोट गाँ को। से गाँटी पहाड़ पर्वत घेरा सौंदर्य परिपूर्ण। से गाँर लोकों जीविका अति नियारा। प्रिय दर्शक बंधु, आसंतु आमे से जीविका विषय आज जानिबा। वास्तव में जीविका मनुष्यर एक अविच्छिन्न अंग। कहीं ना ता त्याग करी मनुष्य निजर पोषण करि पारिबो नाही। से जीविका अनेक प्रकार होई पारे, छोट कि बड़ भी होई पारे, किंतु से जीविका गुड़िकर समाज प्रति अवदान महान। तेणु समस्तंकर जीविका को आदर करिबा आवश्यक। बर्तमान भाई आमर अच्छा पचारि बुझिया। भाई नमस्कार, भल अच्छा आप? ओहो, तो आपण ना कौन कहले? मधुसूदन प्रधान। मधुसूदन प्रधान। तो यहाँ गाँ ना कौन कहले? सेपरी बांगा। सेपरी बांगा को ग्राम रे जाउची, को ग्राम पंचायत रे जाउची? सानिटा पंचायत। सानिकिता तो एटा दारिंगबाड़ी ब्लॉक ना? ओहो, आपण एटा कोन बनौछंती? एटा कुकुडा घर रे माने या भितर कुकुडा रहिबो? तो एटा काहे रे बनौछंती के एटा? बाउंस पाती रे। बाउंस पाती रे कोटा जतुको आपण बनौछंती ता भांगुनी ना? भांगुनी करू जो हम काम इले। तो भांगुची तो ए बाउंस गुडा आपण कोठा आणुछंती? इनि जगह जंगल रो
କିଣିକି କାମ କରୁ। ଏଇ ପାଖାପାଖି ଆପଣ ବାଉଁଶ ଜଙ୍ଗଲ ଅଛି କି? ପାଖାପାଖି ନାହିଁ, ବହୁତ ଦୂରିଆରେ ଅଛି। ବହୁତ ଦୂରରୁ ଆଣୁଛନ୍ତି ବୋଧେ ଆପଣ? ତାମାନେ ଯେତେବେଳକୁ ଏ ବାଉଁଶ ବନାଉଛନ୍ତି ତ ପ୍ରଥମେ ବାଉଁଶ ଆଣିଲା ପରେ କେତେ ଦିନ ପରେ ବନାଉଛନ୍ତି, ଆଉ ତାକୁ କେମିତି ପ୍ରକାର ବନାଉଛନ୍ତି, ନା କିଛି ଶୁଖାଉଛନ୍ତି, ନା କେମିତି ବନାଉଛନ୍ତି ତାକୁ? ବାଉଁଶ ଆଣିବା ପାଇଁ ତ 2-3 ଦିନ ଲାଗୁଛି। ଏଠୁ ଆଣିଲା ପରେ ଟିକେ ରହି 2 ଦିନ ରେଷ୍ଟ ନେଇ କାମ କରାହବ। ତାମାନେ ବାଉଁଶକୁ ଆପଣ ଶୁଖାଉଛନ୍ତି ଟିକେ? ଯଦି ମନେକର ନ ଶୁଖେଇକି ତାକୁ ବନାଇଥାନ୍ତା ତ କେମିତି ହେଇଥାନ୍ତା? ହାତ ଭାତ ମାଡ଼ ହବ କଞ୍ଚାରେ। କଞ୍ଚାରେ ହାତ ମାଡ଼ ହେଇଯିବ, ଭାଙ୍ଗି ବି ଯିବ ବୋଧେ। ତାମାନେ ଯେ ବାଉଁଶରେ ଆପଣ କେତେ ପ୍ରକାର ଜିନିଷ ବନେଇ ପାରୁଛନ୍ତି? ବାଉଁଶରେ ହବ ସବୁ ପ୍ରକାର, ଏମିତି ଯାହା କହୁଛନ୍ତି ତାହା କରିପାରିବେ। ମିନିମମ୍ କେତେ ପ୍ରକାର ବନେଇ ପାରୁଛନ୍ତି? ହବ ଭାଇ ଆମର ଏଇଟା ଯେତେ ପ୍ରକାର କରିବୁ ଗ୍ୟାରେଣ୍ଟି ନାହିଁ। କୁକୁଡ଼ା ଘର ବନାଉଛନ୍ତି, ତାପରେ ଆଉ ଡୁଲି ବନଉଛୁ, ଡୁଲି ପିଲା ଯାକ ବନଉଛୁ, ସାନରୁ ବଡ଼ରୁ ଏମିତି ସବୁ ଜିନିଷ ବନଉଛୁ। ତାମାନେ ଏଇଟା ଯୋଉ କୁକୁଡ଼ା ଘର ବର୍ତ୍ତମାନ ବନାଉଛନ୍ତି ଏଇଟା ଫାଷ୍ଟ ୟା ପରେ କେମିତି ହବ? ୟାର କମ୍ପ୍ଲିଟ୍ ଅଛି କି ଆପଣଙ୍କ ପାଖରେ? କୋଉଟା ଏଇଟା ତାପରେ ଏତେ ସୁନ୍ଦର ହେଇଛି, ଆଉ ୟା ଭିତରେ କୁକୁଡ଼ା ଗୁଡ଼ାକ ରହିବେ, ଚିଆଁ ଗୁଡ଼ାକ ରହିବେ। ଓହୋ, ଏଇଟା ସବୁ ବାଉଁଶରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ ଏତେ ସୁନ୍ଦର ଭାବରେ ବନେଇ ପାରୁଛନ୍ତି। ପ୍ରିୟ ବନ୍ଧୁ, ସତରେ ଯେଉଁ ବିଷୟ ଗୁଡ଼ାକ ଆମେ ବର୍ତ୍ତମାନ ଦେଖିଲୁ ଯେ ବାଉଁଶରେ ତିଆରି, ଏଇଗୁଡ଼ା କ'ଣ କରିବ ନା ପରିବେଶକୁ ନଷ୍ଟ କରିବନି, ସବୁ ଜିନିଷ କରିପାରିବା। କାହିଁକିନା ଚାଉଳ ରଖିବା ପାଇଁ, ଧାନ ରଖିବା ପାଇଁ ମଧ୍ୟ ଆମେ ବନେଇ ପାରୁଛେ। ତ ତା ସହିତ ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ ଗୁଡ଼ା ରଖିବା ପାଇଁ ମଧ୍ୟ ସୁନ୍ଦର ଭାବରେ ଆମେ କ'ଣ କରିବା ତାକୁ ବନେଇ ପାରୁଛେ। ତ ଏଗୁଡ଼ା କାହିଁ ବ୍ୟବହାର କରିବାନି? ଏଇଟା ପରିବେଶକୁ ପ୍ରଦୂଷିତ କରିବ ନାହିଁ। ଏ କରେ ଆକୁ ମାନେ ଏମିତିକି ସୂଚାରୁ ରୂପେ ତାକୁ ବ୍ୟବହାର କରିପାରିବା, ଦେଖିବାକୁ ମଧ୍ୟ ଅତି ସୁନ୍ଦର। କାହିଁକିନା ଏଗୁଡ଼ାକ ସବୁ ଜାଗାରେ ମିଳେ ନାହିଁ, କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ସମସ୍ତେ କରିପାରନ୍ତି ନାହିଁ, କେତେ ଜଣଙ୍କ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ହେଇଥାଏ। କିନ୍ତୁ ସେମାନେ ଏଇଟା ବନାନ୍ତି, ବହୁତ ଖୁସି। ସେମାନେ କହିଲେ ଏଇଟା ବନେଇକି ଆମେ ଆରାମସେ ଚଳିପାରୁଛୁ, ମାନେ ଖୁସି ଆମକୁ ଲାଗେ। କାହିଁକିନା ଏଇଟା ହେଉଛି ଆମର ଜୀବିକା। ଅନ୍ୟାନ୍ୟ କାମ କଲେ ମଧ୍ୟ ସେମାନେ ଏଇ କାମକୁ କରୁଥାନ୍ତି ସଦାବେଳେ, କାହିଁକିନା ସେମାନଙ୍କ ଜୀବିକା। କାହିଁକିନା ଏଇ କାମ କରିକି ସେମାନେ ଖୁସି ପାଇଛନ୍ତି, ସେମାନେ ଜାଣିଛନ୍ତି, ଆଉ ଲୋକଙ୍କୁ ମଧ୍ୟ ସେମାନେ ଖୁସି ଦେଇପାରୁଛନ୍ତି। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଦେଖାଯାଇଥାଏ, ପ୍ରାୟତଃ ସବୁ ଅଞ୍ଚଳରେ ଦେଖାଯାଏ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବିଷୟ ଆପଣଙ୍କୁ ମୁଁ ବର୍ତ୍ତମାନ କହୁଥିଲି, ଆପଣ ଏଗୁଡ଼ାକ ମାର୍କେଟରେ ମଧ୍ୟ ପାଇପାରିବେ, ଯେଉଁଟାକି ଦାରିଙ୍ଗବାଡ଼ି ମାର୍କେଟରେ ମଧ୍ୟ ବିକ୍ରି ହେଉଛି। ଯେଉଁଟା ଆମେ ବର୍ତ୍ତମାନ ଦେଖିଛୁ, ଦାରିଙ୍ଗବାଡ଼ି ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ, ଆଉ ଏଗୁଡ଼ାକ ଦାରିଙ୍ଗବାଡ଼ି ମାର୍କେଟରେ ମଧ୍ୟ ବିକ୍ରି ହେଉଛି। ଆଉ ସେ ଜାଗାରେ ମଧ୍ୟ ଲୋକମାନେ ବହୁତ ଗହଳି ହେଇକିନା ସେଗୁଡ଼ା ଦେଖୁଛନ୍ତି, ଆଉ ତାପରେ ସେମାନେ କିଣିକି ମଧ୍ୟ ନେଉଛନ୍ତି, ଆଉ ବହୁତ ଖୁସିରେ ସେମାନେ ନେଇପାରୁଛନ୍ତି। প্রিয় দর্শক বন্ধু, যদি ଆପଣଙ୍କୁ ଏହି ଭିଡ଼ିଓଟି ହୃଦୟକୁ ସ୍ପର୍ଶ କରିଅଛି ତେବେ ସହୃଦୟ ସହିତ ଲାଇକ୍ ଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।